ଡାକିଲି ତତେ ବି କବାଟ ଫିଟିଲାନି, ତ କଣ ଲେଖି ଡାକିଲି କବାଟ ଫିଟିଲାନି, କଣ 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 ଲେଖି ଡାକିଲି କବାଟ ଫିଟିଲାନି, କହିବି ତ ତମେ ଯାହା କହିବ ସବୁ କରିଦେବି ମୁଁ ସତରେ ଗୋଟେ କାମ କରିବୁ କବାଟ ଭାଙ୍ଗି କହିବି ଯେ ମୋ କବାଟ ମୁଁ ନିଜେ ପାରିକି ଭାଙ୍ଗିଦେଲି, ଆମ କବାଟ ଲଗେଇବ କିଏ କିଏ ଲଗେଇବ ମାନେ କିଏ ଲଗେଇବ ମାନେ ମୋ କବାଟ କିଏ ଲଗେଇବ ମୁଁ ଟିକେ ଆଉ ଟିକେ କଣ ଲେଖି ଡାକୁଛି କହୁନାହାନ୍ତି ସିନେମା ଦେଖି ଯାଇଥିଲେ ହଁ ଯାଇଥିଲି ସିନେମା ଦେଖି ଯାଇଥିଲି ଗୀତ ଶିଖିଛି କବାଟ ଖୋଲୁ ନା ଆରେ ମୋ ଘର ଭିତରେ କିଏ ଅଛ କବାଟ ଖୋଲ ତାହେଲେ ଗାଇବାକୁ ପଡିବ ଆଉ ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ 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 ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ